ନମସ୍କାର ବନ୍ଧୁଗଣ। ଆଜି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ସକାଳୁ ସକାଳୁ ଟିକେ ବାହାରି ପଡ଼ିବା, ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବା। ଆମ ଅଞ୍ଚଳ କଟକ ଜିଲ୍ଲା ନିଶନକୋଇଲି ବ୍ଲକ ଅସୁରେଶ୍ୱରରେ ଥିବା ମଲ୍ଲିପୁର ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ଟିକେ ଯିବା ବୁଲିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଇଏ ହେଉଛି ମନ୍ଦିର, ଏଇଠୁ ଆରମ୍ଭ ହେଲା ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର। ଏବେ ଆମେ ଟିକେ ହାତ ଗୋଡ଼ ଧୋଇ ପକାଇବା, ପାଣି ଟିକେ ଛିଞ୍ଚି ହେଇଯାଇ ପବିତ୍ର ହେଇଯାଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ତେବେ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ବନ୍ଧୁଗଣ ଦେଖନ୍ତୁ, ଇଏ ହେଉଛି ସେଇ ଆମର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ପ୍ରଭୁଙ୍କର ଗାଦି, ଯେଉଁଟା ପ୍ରଥମ ଏଇଠି ପ୍ରଭୁ ଥିଲେ। ଏବେ ନୂତନ ମନ୍ଦିର ହେଇଯାଇଛି। ଏଇଠିକି ପ୍ରଭୁ ଶ୍ରୀ ରାମ ପଳେଇ ଆସିଛନ୍ତି। ଏଇଟା ନୂତନ ମନ୍ଦିର। ଇଏ ହେଉଛି ବେଢ଼ା, ଇଏ ଆମର ଭୋଗ ଦୋକାନ। ଭୋଗ ଟିକେ କିଣି ନେବା, ଭୋଗ ଟିକେ ନେଇଯିବା, ପ୍ରଭୁଙ୍କ ପାଖରେ ଭୋଗ ଲଗାଇବା। ଏବେ ବନ୍ଧୁଗଣ, ଆମେ ମନ୍ଦିର ଭିତରେ ପ୍ରବେଶ କରିଗଲୁ। ଇଏ ହେଉଛି ଆମର ସେଇ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର। ଏ ଦେଖନ୍ତୁ, ପ୍ରଭୁ ଶ୍ରୀ ରାମ ଏଠି ବିରାଜମାନ ଅଛନ୍ତି। ଇଏ ହେଉଛି ହନୁମାନଜୀଙ୍କ ମନ୍ଦିର। ତାଙ୍କର ପ୍ରଭୁ ରଘୁନାଥଜୀଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀ ଶ୍ରୀ ମହାବୀର ହନୁମାନ। ଇଏ ହେଉଛନ୍ତି ରାମଙ୍କ ମନ୍ଦିର ପାଖରେ ହନୁମାନଙ୍କ ମନ୍ଦିର। ହନୁମାନଙ୍କୁ ବି ଦର୍ଶନ କରିବା, ପ୍ରଭୁ ରାମଙ୍କୁ ବି ଦର୍ଶନ କରୁ, ଭୋଗ କରିବା। ଭୋଗ କରିକି ବାହାରି ଯିବା ପୁଣି ଘରକୁ। ବନ୍ଧୁଗଣ, ଆଜି ସକାଳ ଦୃଶ୍ୟ ଇଏ ଥିଲା, ଯାହା ଆମେ ଆପଣଙ୍କୁ ଦେଖେଇଲୁ ଆମ ଅଞ୍ଚଳର ପ୍ରସିଦ୍ଧ ପ୍ରଭୁ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର। ଆପଣ ବି ଟିକେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁ ପୁରା ପ୍ରଭୁ କୃପା ଲାଭ କରନ୍ତୁ। ସମସ୍ତେ ଜଳାଉଛନ୍ତି କାହିଁକି? ଦୀପ, କୁଆଡ଼େ ଗଲା? ସେଠି ଦୀପ।